ପ୍ରଥମ ଥର ଟିଭି ପରଦାରେ ତୁ ହେଉଛୁ ମୋ ଅର୍ଜୁନ ସିଏ ଏକଲବ୍ୟ ତାକୁ ସବୁବେଳେ ପରୀକ୍ଷା ଦେବା ପାଇଁ ପଡ଼ିବ ପ୍ଲିଜ୍ ତମେ ଲାଇନ୍ ଛାଡ଼ିଦିଅ ନହେଲେ ନହେଲେ ତମେ ମୋତେ ଛାଡ଼ିଦେବ ୱାର୍ଲ୍ଡ ଟେଲିଭିଜନ ପ୍ରିମିୟର ଫିଲ୍ମ ପରଦାରେ ଏମାନଙ୍କୁ ହିରୋ କରି ପ୍ରୋଜେକ୍ଟ କରାହୁଏ କିନ୍ତୁ ରିୟଲ୍ ଲାଇଫ୍ରେ ଏମାନେ ଗୋଟେ ଭିଲେନ୍ ମୋ ପାଇଁ କା ତ ସେ ହିରୋ ହାଇରେ ମୁ ରଙ୍ଗଲତା କଟକରୁ କଲିକତା ବୁଲି ବୁଲି କି ବାଟୁଛି ପ୍ରେମ ଭଜା କଟକ ଏଇ ଶୁକ୍ରବାର ଅପରାହ୍ନ 2:00 କେବଳ ଅଳଙ୍କାରରେ।